ଏଠି ରାମ ଆସିଲାଣି ଏ ରାମ नमस्कार मामा କୁଆଡେ ତେରେ ପେତ ବାଣ୍ଡି କୁଆଡେ ଯା ना ये कौन कोई भी আমার রোজান ছকের ঢোকিল নাই কি লাল বল বেটা ওই লাল তার পাখু যাইছিলে না ওটা কাম ଥିଲା ওটা প্রবলেম ଥିଲା ତାକୁ କିଛି କହିବି ବୋଲି ହେଲେ ଏଇଠି ବସିକିରି କହ ବସିକିରି ବସ ହେଲେ ଯାଇଥିଲି ଯେ ଗଲା ବେଳକୁ ସେ କିସ କରୁଛି କଂସା କିନା ମାଜୁଥିଲା କୋକିଲ କୁସାକିନା ମରିଗଲରେ ତାକୁ ଆଉ କିସ କହିବି ମୁଁ ଯୋଉ କଥା କହିବାକୁ ଯାଇଥିଲା କହିପାରିଲି ନାହିଁ ସେଠୁ ବାହାରିଲି ପାରାବେଡା ଗଲି ଗୋଟେ ଅଧିକାରୀ ଅଛି ପୁଣି ଓକିଲ ଅଧିକାରୀ ତାର ପାଖକୁ ଗଲା ଛକରେ ଗଲା ବେଳକୁ ସେ ତାର ମାଇକିନାର ଶାଢୀକୁ ଏମିତି ଚିପୁଡୁଥିଲା ସାୟାକୁ ଏମିତି ଫାପଡି ଫାପଡି ଶୁକଉଥିଲା ମରିଗଲୁ ଇସବୁ ଓକିଲ ମୋର ଏଇ ପାଇଟି କାହିଁକି ନା ସେଥିପାଇଁ ମୁଁ ବିଜୟଗିରି ପଳେଇ ଆଇଲି ଟିକେ ଟିକେ କିଛି ହେଲେ ଖାଇଦେବି ଖାଇଲା ପଛରେ କାହାକୁ ଖୋଜିବି ବୋଲି ଭାବୁଥିଲି ଆଉ ଗୋଟେ ଓକିଲ ପାଖକୁ ଯିବି ନହେଲେ ବଡ ଟେନସନ ଏକା ବୁଝିଲ କି ନାଇଁ ବୋଲେ କି ହେଲା ତମର କି ହେଲା ବୋଲେ ଦେଖ ଭାଇନା ମାଇକିନା ନାଇଁ କି ସକାଳୁ ଉଠିଲେ ରସୁଣ ଛଡା ପିଆଜ କାଟେ ଆହୁରି କଂସାକିନା ମାଜେ କଂସାକିନା ମାଜିଦେଲୁ କଂସାକିନା ମାଜିଦେଲେ ମିଶା ନାଇଁ କି ଏଟା କେମିତି ମାଛ ଏଟା ସୁଗୁଡି ଲାଗିଛି ଇଆଡେ ଇଏ ଲାଗିଛି ବଡ କଲକଲ ଭାଇନା ଖଦି କାଚ ବୋଲେ ଖଦି ମିଶା କାଚି ଦଉଛି ନାଇଁ ବୋଲିବାକୁ ନାଇଁ ପିଲା ଡରିବୁ ଖଦି କାଚି ଦଉଛି ଖଦି କାଚି ଦେଲେ ନାଇଁ କି ଏଇଟା କିସ ଦାଗ ଛାଡୁ ନାହିଁ ମଇଳା ଛାଡୁ ନାହିଁ ଏଇଟା କିସ କାଚୁଛ ଫାପଡିକି ସମାନ ଶୁକଉନ ବଡ କଲକଲ ଭାଇନା ଡାଇଭର୍ସ ଦେଇଦେବି ବୋଲଛି ଆରେ ଭାଇଆ ଡାଇଭର୍ସ କିସ ଦବୁ ସେଟା ପାଇଁ ଓକିଲ ପାଖକୁ ଯାଇଥିଲି ଭାଇନା ଡାଇଭର୍ସ କିଣି ଦେଲେ ଗୋଟେ କାମ କରେ ଗୋଟେ କାମ କରେ ଯୋଉ ରସୁଣ ଅଛି ନା ରସୁଣ ଦେଖିଛୁ ଛଡଉଛୁ ସବୁଦିନ ବୋଲି ଭାଇନା ନଖର ଲାଗି ଯାଉଛି ସେଇଟା କିସ୍ କରୁ ଗରମ ପାଣିରେ ଟିକେ 5 ମିନିଟ ପକେଇ ଦଉ ଛଡେଇଲା ଆଗରୁ 5 ମିନିଟ ଗରମ ପାଣିରେ ପକେଇ ଦଉ ହେଇଗଲା ଯଦି ଫ୍ରିଜ ଅଛି ବୋଇଲେ ପିଆଜ ରଖିଦେବୁ 10 ଗରମଟାରେ ପକେଇଦେଲେ ରସୁଣ ଚୋପା ଛୁଡି ଫାଟ ବାହାରି ପଡିବ ତୁଇ ଗୋଟେ କେଜି 10 ମିନିଟରେ ଛଡେଇ ଦବୁ ହେଲା କି ଇ ପିଆଜ ପିସ୍ କରିବୁ 10 ମିନିଟ ଫ୍ରିଜରେ ରଖିଦବୁ ରଖିଦେଇକିରି କାଟନି ତୋର ଆଖିରୁ ପାଣି ବାହାରିବ ପୁରା 5 ପାଣ୍ଡେଇ ମାଡ ଖାଇବି ନାଇଁ ବୋଇଲେ ଫ୍ରିଜ ନାଇଁ ବୋଇଲେ ପାଣିରେ ବୁଡେଇକି ରଖିଦେ ଗୋଟେ 10-15 ମିନିଟ ତାପରେ କାଟେ ଯଦି ଆଖିରୁ ପାଣି ବାହାରିବ ଜଳେଇବ ବୋଇଲେ 5 ପାଣ୍ଡେଇ ମାଡ ଖାଇବି ହେଲେ କଂସାକିନା ମାଜବାଟା ତ କଂସାକିନା ତ ଆହୁରି ଇଜି ରାତିରେ ଅଇଁଠା ଚଙ୍ଗୁଡି ଥିବ ନାଇଁ ଗୋଟେ ଅଧଘଣ୍ଟା ପାଣିରେ ବତରେଇ ଦେ ତାପରେ ଭୀମ କି ତୋର ରିନ୍ କି ଉଇଲ କି ସବୁ ସାବୁନ ଆଣିକି ଲଗେଇ ଦେ ଫଟାଫଟ ଚିକ୍ ଚାକ୍ ହେଇକି ଛାଡିଯିବ ଆହୁରି ଯଦି ଲୁଗାପଟା କାଚିବୁ ଗୋଟେ ଅଧଘଣ୍ଟା ଗରମ ପାଣିରେ ବତରେଇ ଦେନି ତାପରେ କାଚେ ନିର୍ମଳ କହିଲେ ହେଇଗଲା ତ ଆରେ ମୁଇଁ ସବୁଦିନ ଏଇଟା କରୁଛି ତମେ ଆହୁରି ଏମିତି ଛୁପାରୁଛ ତ ହୋସ କି ବାବୁ